आउ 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 हाँ आउ गोटे जिनिस लेखि रखिलु से माछ मुंड पकई मुढ़ी घंट लेख लेख मो बड़ बहु खाइबा को भारी भल पाए सेटा तार भारी प्रिय गोटे कथा बुझी पारुनी मा बड़ बहु कौन खाइबा को भल पाए कौन भल पाए नी कोटा पसंद कोटा ना पसंद तमे एते चिंता करछ काहे की बीरु एटा होची नियम जहार साद हुए से जहा जहा पसंद करे सेया से दिन रोसेई करा हुए सेया सेया रंधा हे ताको खाइबा को दिया हुए कौन हुए जानिचु सेथिरे पेटरे थिबा पिलाटा भी खाई थाए अरे लेख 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 भूली जीबू मुड़ी घंटा लेख ओहो दियो लेखिली मा आउ किछि आउ तो सेमिति किछि मुंडरे पसुनी अच्छा सुन से रोसेई बस जी करिब रोसेईया ताकु आसीबा पई कहिचु हां कहिचि काली सखळे से आसीबो आउ निमंत्रण निमंत्रण सब सरीचि ना बाकी अछि निमंत्रण रो लिस्ट तो एईटा मा बहुत लोकों को कहा जाए अल्प किसी बाकी अच्छा ए बिरु हाँ माँ कहूँ जे तो संगे गोटे कथा थिला प्रकृत रे कौन जे करा जीवन मु किसी बुझी पारुनी माने कोटा करिबा उचित बुझिलु को विषय माँ माने बड़ बहुर माँ को कौन निमंत्रण पत्र देबी कि नहीं ये तुम्हें कौन कहो मा ना ना से कथा नुहे नियम अनुसार निमंत्रण पत्र तो दबा उचित जहा हेले भी से बड़ बहुर मा ना तांकु डाकिबा कथा तुम्हें भाबुच केमिति मा माधवीर बापा आसी आम घर जहाँ करिगले तापरे तांको घर सहित किसी संपर्क रखियो बनी ठीक अछि तू जदि कहुछु ताहले मो मनरे टिके किंतु भिंतु रहिथिला किछि किंतु भिंतु नाही मा तांको घर संगे आमरो सबु संपर्क आत्मीयता सारा जीवन पई कटि जाइछि कहुतली कौन कि एमती गोटे खुशी दिन में आमर कौन से सब छोटमोट कथा धरी बसवा उचित सोमो घटनाटा मो पाई आदो छोटिया नुहे जी माँ को अपमान करिछि ता संगे मोर कौन से संपर्क रही न पारे तो भाउजों का बापा जदि मते अपमान करथांते ताले मु एते दिन पर्यंत मने रखि नथांती घटनाटा को छोटिया कथा भाभी भूली जीवा को चेष्टा कर सोमो अच्छा तू थरे चिंता करी देखिलु बीरु बोधे कथाटा जमा भूल कहिनी निजो लोको है से दिन से भोजी दिन बड़ बहुर बाप जो कांड करिथिले सेइटा कण भूली हब भूली हबनी सत ना नाई मा मु तो भाउजों कथा भाभी ही एमिति कहिथिले घरे एते बड़ गोटे भोजी भात सोमो तो भाउज भी जानिबा उचित जे ता सासु घर मान सम्मान भी तार मान सम्मान
ଫୋନଟା ଉଠାନ୍ତା କି? ସ୍ୱରଟା ଶୁଣିବାକୁ ଭାରି ଇଚ୍ଛା ହଉଛି। କଣ କରୁଛି କି ଜାଣେ, କେତେବେଳେ ରିଙ୍ଗ ହେଇଚାଲିଛି, ଫୋନଟା ଧରୁନି କାହିଁକି। ଫୋନ ଉଠାଅ ଜୟାରାଣୀ, ଫୋନଟା ଶୀଘ୍ର ଉଠାଅ। ତମର ମିଠା ସ୍ୱରକୁ ଶୁଣିବି ବୋଲି ମୁଁ ଯେ କେତେବେଳେ ଅପେକ୍ଷା କରି ବସିଛି। ଆରେ କଥା କହିବନି ଯଦି ଫୋନ କରିଛ କାହିଁକି? କି ଭୟଙ୍କର ସ୍ୱରରେ ବାବା, ନିଶ୍ଚୟ ଜେଜେମା ହେଇଥିବେ। ମୁଁ କେତେ ଭାବିଥିଲି ସେ ଫୋନଟା ଉଠେଇବ ଆଉ ମିଠା ସ୍ୱରରେ କହିବ ହ୍ୟାଲୋ, ତା ନୁହେଁ। କଣ କରିବି ଏବେ, ଆଉ ଥରେ ଟ୍ରାଏ କରି ଦେଖିବି। କଥା କହିବନି, ଫୋନ କରିଛି, ଫାଲତୁ କାମ ସବୁ। ବାବା ଫେରି ଆସିଲେଣି, ତାଙ୍କ ଘରେ କଣ ହେଲା ଶୁଣିବାକୁ ପଡ଼ିବ। ଆରେ ସୋମୁ, ତୁ ତ ଜୟା ଶାଶୁ ଘରକୁ ଯାଇଥିଲୁ, ଆଉ ସେଠି ସେମାନେ କଣ କହିଲେ କହିଲୁନି ତ? ସେମାନେ କେବେ ଆସୁଛନ୍ତି? ସେ ତ କହିଲେ ଜଣେଇବେ, ତାଙ୍କ ଅଫିସରେ କ'ଣ ଛୁଟି ନେବାରେ ଅସୁବିଧା ଅଛି, ଗୋଟେ ଦିନ ସମୟ ନେଇଛନ୍ତି ମୋ ପାଖରୁ। ଇଏ କି କଥା, କହୁଥିଲି କି ତାଙ୍କଠୁ ଟିକେ ଫୋନ କରି ବୁଝୁନୁ। ଫୋନ? ହଁ, ଆରେ କହିଛନ୍ତି ତ ଜଣେଇବେ, ସମୟ ନାହିଁ ଜଣେଇବାକୁ, ତୁ ତାଙ୍କଠୁ ଫୋନ କରି ବୁଝୁନୁ। ଠିକ୍ ଅଛି, ମୁଁ ଏବେ ଫୋନ କରୁଛି। ହ୍ୟାଲୋ, ଆସିବାକୁ ତ ପଡ଼ିବ, ଆସିବନି କହିଲେ ତ ଚଳିବନି। ସେମାନଙ୍କୁ ଆସିବା ପାଇଁ ତ ପଡ଼ିବ, ଏତେ ଦିନ ପରେ ନାତୁଣୀ ଜୋଇ ମୋର ଫେରିଛି, ନାତୁଣୀ ଜୋଇ ଉପରେ ଆମର ବି ତ କିଛି ଅଧିକାର ଅଛି ନା ନାହିଁ? ଆସିବନି କହିଲେ କେମିତି ଚଳିବ? ନ ଆସିଲେ ମୋ ନାତୁଣୀର ମନ ଖରାପ ହବନି? କହ କହ, କିଏ କିଛି କହୁନାହାନ୍ତି ତ? ଫୋନ ଧରି ଚୁପ୍ ହେଇ ରହିଛନ୍ତି, ତାହେଲେ ଜୟା ନୁହେଁ ତ? ନିଶ୍ଚୟ ଜୟା, ଲାଜ କରୁଛି, ମୁଁ ହିଁ ଆଗ କିଛି କହିବା ଉଚିତ। ଜୟା, କିଛି କହୁନ ଯେ, ମୁଁ ତ ସେଇ କେତେବେଳେ ଚେଷ୍ଟା କରୁଛି ତମ ସାଙ୍ଗରେ କଥା ହେବାକୁ। କଣ ହେଲା, ଚୁପ୍ ହେଇ ରହିଛ କାହିଁକି? ଆରେ ସମୁଦି କଣ ଏବେ ଘରେ ଅଛନ୍ତି? ଡାକିବି? ହଁ ଟିକେ ଡାକୁନ ଆମ ସମୁଦିଙ୍କୁ। ଦଉଛି, କାହାର ଫୋନ? ଫୋନ ହ୍ୟାଲୋ। ହଁ ସମୁଦି, ମୁଁ କହୁଥିଲି। ଓ ହଁ ସୋମେଶ୍ୱର ବାବୁ, କୁହନ୍ତୁ। ଗୋଟେ ଫୋନ ଆସି କଟିଗଲା, ମୁଁ ଭାବିଲି ହୁଏତ ଆପଣ କରିଥିବେ, କୌଣସି କାରଣରୁ ବୋଧେ କଟିଗଲା, ସେଥିପାଇଁ ମୁଁ ଫୋନଟା କଲି। ଦେଖିଲା ବେଳକୁ ଆପଣ ନୁହନ୍ତି, ଫୋନଟା ଜ୍ୱାଇଁ ବାବୁ କରିଥିଲେ, ସେଇଥିପାଇଁ ମୁଁ ଆସିବା ମାତ୍ରେ ଯେମିତି ପଡ଼ି ଉଠି ଦୌଡ଼ି ପଳେଇଗଲା। ଏଇଟା ତ ସାଧାରଣ କଥା ସୋମେଶ୍ୱର ବାବୁ, ଏତେ ଦିନ ପରେ ବିଦେଶରୁ ଫେରିଛି, ଯାହା ହେଲେ ବି ଟିକେ ମନ ଉଚ୍ଚାଟ ହବ ନା? ସେଇଟା ତ ହବା କଥା, ଏ ଘରେ ବି ଜଣଙ୍କର ଅବସ୍ଥା ବହୁତ ଖରାପ। ମୁଁ ଫେରିବା ପରଠୁ ଲକ୍ଷ୍ୟ କରୁଛି ସିଏ ଲୁଚି ଲୁଚି ସବୁ ଖବର ଜାଣିବାକୁ ଚେଷ୍ଟା କରୁଛି। Thank you.
ଜାଣିନି। ଆଚ୍ଛା ବାବା ଫୋନରେ କଣ କହୁଥିଲେ ଯେ? ମୁଁ ତ କିଛି ବି ବୁଝି ପାରିଲିନି, ଏତେ ହସୁଥିଲେ କାହିଁକି ସେ? ଜାଣିନି। ତୁ ଏସବୁ ବୁଝିପାରିବୁନି ଗୌରୀ, ମୋତେ ଯେ କେତେ ଖୁସି ଲାଗୁଛି, ସେ ମୋତେ ଏତେ ଭଲ ପାଆନ୍ତି ମୁଁ ଆଗରୁ ଜାଣି ବି ପାରିନି। ଜୟନାନୀ ତମେ ଜାଣିଲ କେମିତି? ପ୍ରତାପ ଭାଇ କଣ ବାବାଙ୍କ ଫୋନରେ କହୁଥିଲେ? ଦେଖ ତୁ ବି ନା, ଏସବୁ କଥା କଣ କେହି ବାବାଙ୍କୁ କହନ୍ତି? ତାହେଲେ ତମେ କେମିତି ଜାଣିଲ? ଜାଣିନି, ଯା ମୁଁ ଟିକେ ଛାତକୁ ଯାଉଛି। ତୁ କୁଆଡ଼େ ଯାଉଥିଲୁ କିରେ? ଛାତକୁ। କହୁଛି ତୁ ସତରେ କ'ଣ ଅଙ୍କ କରିପାରିବୁ? ତମେ କ'ଣ ଭାବିଛ ମୁଁ ଅଙ୍କ କରିପାରିବିନି? ମୁଁ ମିଛ କଥା କହୁଛି? ନାହିଁ ସେ କଥା ନୁହେଁ ଯେ। ଆଚ୍ଛା ମୋର କେତେ ଖଣ୍ଡ ଅଙ୍କ କରିଦେବୁ? ମାନେ କରିଦେଲେ ମୁଁ ତତେ ଦୁଇଟା ଚକୋଲେଟ୍ ଦେବି, ଜେଜେମା ପଇସା ଦେଇଥିଲେ ତ ମୁଁ ଆଣିଛି। ଏମିତି ମତେ କହିଲେ ମୁଁ କିଛି ବି କାମ କରିବିନି। ଭଲ କି ମତେ କୁହ, କୁହ ଯେ ଗୌରୀ ମତେ ଟିକେ ସାହାଯ୍ୟ କରିବୁ, ମୋର କେତେଟା ଅଙ୍କ ଟିକେ କରିଦଉନୁ ତୁ, ଏମିତି କୁହ। ଠିକ ଅଛି କହୁଛି। ଗୌରୀ ମତେ ଟିକେ ସାହାଯ୍ୟ କରିବୁ, ମୋର କେତେଟା ଅଙ୍କ କଷିଦିଏ ନା। ଠିକ ଅଛି, ଏଥରକୁ ଭଲ କଥା ପଦେ କହିଲ। ଜାଣିଛ ଆମ ଗୁରୁମା କଣ କୁହନ୍ତି? କୁହନ୍ତି ଯିଏ ହସିକି ତମକୁ କିଛି ବି କହିବ ତା କଥାଟା ତମେ ଶୁଣିବ, କିନ୍ତୁ ଏଇ ଥରକ ପାଇଁ ଖାଲି ସାହାଯ୍ୟ କରୁଛି, ୟା ପରଠୁ ଆଉ କହିବନି। ଚାଲ ବାପା ଏଇନା ଚାଲି ଆସିବେ, ଯାହା କରିବା କଥା ଶୀଘ୍ର ଶୀଘ୍ର କର। ହେଲେ ଏଗୁଡାକ ତ ଭାରି କଷ୍ଟ ଅଙ୍କ, ମୁଁ ତ କିଛି ବୁଝି ବି ପାରୁନି। କଷ୍ଟ ଅଙ୍କ ମାନେ? ତୁ ତ କହିଲୁ ତତେ ଅଙ୍କ କରି ଆସେ, ସେଇଥିପାଇଁ ତତେ ଡାକିଲି, ନେ କର ଏବେ। ସେଇଆ ତ ଭାବିଥିଲି। ଜାଣିଛ ଆମ ଗୁରୁମା କଣ କହୁଥିଲେ? କହୁଥିଲେ ମୋ ପରି ନା କେହି ଅଙ୍କ କଷି ପାରନ୍ତିନି। ନା ତତେ ଅଙ୍କ କଷି ଆସେନି, ତତେ ଖାଲି ବଡ ବଡ଼ କଥା କହି ଆସେ, ଗଜ ମୂର୍ଖ କୋଡିକାର। ସେମିତି କଣ କହୁଛ ଯେ? ମୋର ତ ସତରେ ଅଙ୍କ ଭଲ ହୁଏ। ଥାଉ ଆଉ କହିବା ଦରକାର ନାହିଁ, କେତେ ଭଲ ସେ କଥା ଦେଖିପାରୁଛି। ମତେ ପୁଣି ବାପାଙ୍କଠୁ ମାଡ଼ ଖାଇବାକୁ ପଡିବ, ବାପା ଯେମିତି ଆସି ଦେଖିବେ ଅଙ୍କ ଗୁଡା ହେଇନି ସେ ମୋତେ ପୁଣି ଗାଳି ଦେବେ, ପୁଣି ମାରିବେ। ହେଲେ ତୋର ସେଥିରେ କଣ ଅଛି? ମୁଁ ମାଡ଼ ଖାଇଲେ ତୁ ତ ଖୁସିରେ ନାଚିବୁ ନା, କିନ୍ତୁ ମୋତେ ସାହାଯ୍ୟ ଟିକେ କରିପାରିବୁନି। ଏ ମା ମନ ଖରାପ କରୁଛୁ କାହିଁକି? ଆସ ଆମେ ଦି ଜଣ ମିଶି ଚେଷ୍ଟା କଲେ ଦେଖିବ ଠିକ ହେଇଯିବ। ଛାଡ଼ ମୋତେ, ଏଥର ଦେଖ ଏଇଠି ଲେଖା ହେଇଛି ଅଙ୍କ ଗୁଡାକ କେମିତି ହବ, ଏଗୁଡାକ ଭଲକି ବୁଝିନିଅ, ତ
ତାପରେ ଦେଖିବ ତମେ ନିଜେ ହିଁ ଅଙ୍କ କରିପାରିବ। ଆମ ଗୁରୁମା ଜାଣିଛ କ'ଣ କୁହନ୍ତି? କୁହନ୍ତି ଯେ ଯାହା ମୁଣ୍ଡରେ ସାମାନ୍ୟ ବୁଦ୍ଧି ଥାଏ ସିଏ ଅଙ୍କ କରିପାରେ, ଆଉ ସେଇ ସାମାନ୍ୟ ବୁଦ୍ଧିଟିକୁ ଖଟିବାକୁ ପଡ଼େ। ଚାଲ ଅଙ୍କ କର, କର, ଆରମ୍ଭ କର, ଦେଖିବ ଉତ୍ତର ମିଳିଯିବ। କର ठीक अच्छी करो। ए मां मिश्रणटा भूल हो गला जे, एटा काटो आउ थरे करो, देखिबो ठीक हे जीवो। ଶୁଣୁଛ ବିଶୁ କିଛି ଖାଇଛି? ସେଇ ଖରାବେଳେ ଚାହା ଟିକେ କ୍ଷୀର ଭାତ ଖାଇଥିଲା। ତା ମାନେ ଏତେବେଳେ ଯାଏ ଆଉ କିଛି ଖାଇନି? ସେତିକି ବି ବହୁତ ବାଧ୍ୟବାଧକତାରେ ଖାଇଛି। ମା ବି ବହୁତ ଚେଷ୍ଟା କରି ତାକୁ କିଛି ବି ଖୁଆଇ ପାରିଲେନି। ଏମିତି ମାଡ଼ ସବୁ ମାରନ୍ତି ଛୁଆକୁ। ଗୌରୀ କିନ୍ତୁ ବିଶୁକୁ ଭଲ ବାଟକୁ ଆଣିପାରିବ ଲକ୍ଷ୍ମୀ। ଦେଖିଲାନି କେମିତି ଆଗ୍ରହର ସହ ଅଙ୍କ କରାଉଥିଲା? ମୁଁ ଗୋଟେ କଥା କହିବି, ମୋର ଗୋଟେ କଥା ରଖିବ ନା ତମେ? କ'ଣ କହୁନ, ଆଜି ଯାଏ ମୁଁ ତମର କୋଉ କଥାଟା ନ ରଖିଛି ଲକ୍ଷ୍ମୀ? ପିଲାଟାକୁ ଟିକେ ଡାକି ତା ଦେହ ମୁଣ୍ଡ ଟିକେ ଆଉଁସି ଦେଲେ ଭାରି ଭଲ ହୁଅନ୍ତା। ଏମିତି ଅନୁରୋଧ ତମେ ମତେ କେବେ କରିବନି ଲକ୍ଷ୍ମୀ। ବିଶୁ ଆଜି ଯାଏ ଯେତିକି ପାଠ ପଢୁଛି ସେତିକି କିନ୍ତୁ ମୋ ଡରରେ, ଆଉ ଡରଟା ଛାଡ଼ିଗଲେ ସେ ପୁଣି ଆଗ ପରି ଦୁଷ୍ଟାମି କରିବ। ତମେ କ'ଣ ସେଇଆ ଚାହ? ତାହେଲେ ଥାଉ, ଜଣକୁ କାହାକୁ ଡରିବା ବି ସିଏ ଦରକାର। ସଂସାରରେ ଜଣକୁ କାହାକୁ ଭୟ କରିବା ଉଚିତ ଲକ୍ଷ୍ମୀ। ପୁଅ ଝିଅଙ୍କୁ ମୁଣ୍ଡରେ ବସେଇବାଟା ଠିକ ନୁହଁ। ଛାଡ଼ ସେ କଥା, କାଲି ଜ୍ୱାଇଁଙ୍କୁ ସାଙ୍ଗରେ ଆଣି ଜୟାର ଶାଶୁ ଶ୍ୱଶୁର ଆସୁଛନ୍ତି ଆମ ଘରକୁ, ଭଲ କରି ସବୁ ବ୍ୟବସ୍ଥା କରି ରଖ। କାଲି ଆସୁଛନ୍ତି ସେମାନେ? ଆଉ ଏଇ କଥାଟା ତମେ ମତେ ଏତେ ଡେରିରେ କହୁଛ? ହୟ, ଜୟା ଜାଣିଛି ନା? ନା, ଜାଣିଲେ ନା ଝିଅଟା ପୁରା ଖୁସିରେ ପାଗିଲି ହେଇଯିବ। ଦେଖ, ଏତେ ଦିନ ପରେ ଜ୍ୱାଇଁ ଆସୁଛନ୍ତି ଆମ ଘରକୁ ପ୍ରଥମ କରି, ଆଉ ଆମେ ଏ ଯାଏଁ କିଛି ବି ଆୟୋଜନ କରିନୁ। ମୁଁ ଯାଉଛି, ଯାଇ ବଡ଼ ନାନୀଙ୍କୁ ଖବରଟା ଦେଇଆସେ। ହଁ, ସବୁ ତ ହଉଛି, ସମସ୍ତେ ଆସୁଛନ୍ତି। ବଡ଼ ନାନୀଙ୍କ ମାଆଙ୍କୁ ଯଦି ଟିକେ ଆଣି ହୁଅନ୍ତା କେତେ ଭଲ ହୁଅନ୍ତା କହିଲ ଦେଖି। ଏଥିରେ ଆମର କ'ଣ କରିବାର ଅଛି କହିଲେ ଲକ୍ଷ୍ମୀ? ମା ତ ତଥାପି କଥାଟା ଉଠେଇଲେ, ଭାଇ ଯଦି ନିଜେ ଆପତ୍ତି କରିବ ତାହେଲେ ଆମେ କ'ଣ କରିପାରିବା କହିଲ? ଜନ୍ମଠାରୁ ନେଇ ଝିଅମାନଙ୍କୁ ଆମ ସମାଜରେ ବଡ଼ ହେବାକୁ ପଡ଼ିଥାଏ ଅନେକ ନାଁ ଭିତରେ ରହି। ସେମାନଙ୍କୁ ଶିକ୍ଷା ଦିଆଯାଏ, ବଡ଼ ପାଟିରେ କଥା କହିବା ମନା, ଜୋରେ ହସିବା ମନା, ବେଶୀ କଥା କହିବା ମନା, ମନ କଥା କହିବା ବି ମନା, ଆହୁରି ଅନେକ ମନା। ଆମ ସମାଜରେ ଝିଅମାନଙ୍କୁ ପ୍ରଥମେ ଲଢ଼ିବାକୁ ପଡ଼େ ଘର ଭିତରର ଏମିତି ବହୁତ ଅର୍ଥହୀନ ନାଁ ବିରୁଦ୍ଧରେ ବା ମନା ବିରୁଦ୍ଧରେ। ଏହିସବୁ ବାଧାକୁ ଅନେକ ଝିଅ ଡେଇଁ ପାରନ୍ତିନି,
ଆଉ ସମାଜ ସେତେବେଳେ ରହିଯାଏ ଅନ୍ଧାର ଭିତରେ।